아니 만데 아니 만데 왕고물에 네바드 데바라제스로 타구라 아니 만 아니 만데 କେମିତି ଦ୍ୱାର ଫିଟା ହେଉଛି ଆଗ କହିବେ ଶ୍ରୀଯୁକ୍ତ ବୀରେନ୍ଦ୍ର ନାରାୟଣ ଗୋଚିକାର 1990 ମସିହାରୁ ସେ ମହାପ୍ରଭୁଙ୍କର ବଡ଼ ଦ୍ୱାର ପ୍ରତିହାରି ସେବା କରିଆସୁଛନ୍ତି ଏବଂ ତା ସହିତ ସେ ହେଉଛନ୍ତି ମଧ୍ୟ ନାୟକ ଗୋଚିକାର ଜୟ ବିଜୟ ଦ୍ୱାରରେ ଯେଉଁ ଗୋଚିକାରମାନେ ତାଙ୍କର ସେବାରେ ନିୟୋଜିତ ହୁଅନ୍ତି ତାଙ୍କର ସେ ନାୟକ ମୁଖ୍ୟ ଅଟନ୍ତି ଏବଂ ସେ ମଧ୍ୟ ମନ୍ଦିରରେ କାର୍ଯ୍ୟାଳୟ ଅଧୀକ୍ଷକ ପଦବୀରୁ ନିକଟରେ ଅବସର ଗ୍ରହଣ କରିଛନ୍ତି ଯଦି ସେବା ନିରନ୍ତର ଭାବରେ ପ୍ରାୟ 32 ବର୍ଷ ଧରି ତାଙ୍କର ସେବା ସେ ନିର୍ବାହ କରିସାରିଲେଣି ମୁଁ ଟିକିଏ ସମସ୍ତଙ୍କୁ ଟିକିଏ କହିବି ହରିବୋଲ ହୁଳହୁଳି ଦେଇ ତାଙ୍କୁ ଆମେ ମଞ୍ଚ ନିକଟକୁ ଡାକିବା ସେ ଆପଣଙ୍କୁ ସେଇ ତାଙ୍କର ଦିବ୍ୟ ସେବାନୁଭୂତି ସମ୍ପର୍କରେ ବକ୍ତବ୍ୟ ରଖିବେ ଏବଂ ତାପରେ ପରେ ଯେମିତି ଦ୍ୱାର ଫିଟା ସମ୍ପର୍କରେ ସେ କହିସାରିବେ ମୁଁ ତାଙ୍କୁ ଗୋଟିଏ ଅନୁରୋଧ କରିବି ସେ ଟିକିଏ ସମସ୍ତ ବିଷୟ ନ କହିଲେ ମଧ୍ୟ ଗୋପନୀୟ ନୀତି ହୋଇଥିଲେ ମଧ୍ୟ ଟିକିଏ କେମିତି ମଣିମା ଡାକ ଦିଅନ୍ତି ସମସ୍ତେ ଶୁଣିବେ ତେଣୁ ସେଇ ମଣିମା ଡାକ ସିଏ ଟିକିଏ କହିବେ କେମିତି ମନ୍ଦିର ଭିତରେ ଯେଉଁଠିକି ରତ୍ନ ସିଂହାସନ ନିକଟରେ ଡାକିବେ ସେତେବେଳେ କେହି ନଥିବେ 5 ଜଣ ମାତ୍ର ସେବାୟତ ଥିବେ ଭିତର୍ଚ୍ଛ ମହାପାତ୍ର ଆଉ ତାଙ୍କର କିଏ କିଏ ରହନ୍ତି ସେ ମଧ୍ୟ ସେ ସମ୍ପର୍କରେ କହିବେ ଯେଉଁ ସେବକମାନେ ଅଖଣ୍ଡ ସେବକ ହୁଅନ୍ତୁ ଅଖଣ୍ଡ ମେକଅପ୍ ହୁଅନ୍ତୁ ବା ପାଳିଆ ପ୍ରତିଆରି ହୁଅନ୍ତୁ ସେ ଛାମୁଦୁଆର ଦେଇ କେମିତି ଯାଆନ୍ତି କେମିତି କ'ଣ ସେ ଭିତର ରହସ୍ୟ ଆମ ମହାପ୍ରଭୁଙ୍କର ଟିକିଏ ଆମେ ଶୁଣିଲେ କୃତାର୍ଥ ହେବୁ ଅନୁରୋଧ କରିବି ଶ୍ରୀ ବୀରେନ୍ଦ୍ର ନାରାୟଣ ଗୋଚିକାର ବରିଷ୍ଠ ପାଳିଆ ପ୍ରତିହାରୀ ସେବକ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଆମେ ଆମେ ସମସ୍ତେ ଅନୁଭୂତିରେ ଆଣିଛୁ ଯେ ମହାପ୍ରଭୁଙ୍କର ଦିନଚର୍ଯ୍ୟାରେ ପ୍ରଥମେ ମଙ୍ଗଳାଳତି ହୁଏ ନୀତି ନା ପ୍ରଥମେ ଦ୍ୱାର ଫିଟା ମହାପ୍ରଭୁ ପୂର୍ବରାତ୍ରରେ ଶୟନ କରିଥିବେ ପହୁଡ଼ ଯାଇଥିବେ ବଡ଼ସିଂହାର ବେଶରେ ତାଙ୍କର ଗୀତଗୋବିନ୍ଦ ଖଣ୍ଡୁଆ ପରିଧାନ କରି 3 ଗୋଟି ରତ୍ନ ପଲଙ୍କରେ ସେ ଶୟନ କରିଥିବେ ଶୟନ କରିବା ପରେ ସବୁ ଦ୍ୱାର ବନ୍ଦ ଥିବ ସିଂହଦ୍ୱାର ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର ସବୁ ଦ୍ୱାର ବନ୍ଦ ଥିବ ଆଉ ପ୍ରଭୁ ତ ଶୟନରୁ ଉଠିନଥିବେ ତେବେ ମଙ୍ଗଳାଳତି କିପରି ହେବ ନା ତେଣୁ ପ୍ରଥମେ ମହାପ୍ରଭୁଙ୍କର ଦିନଚର୍ଯ୍ୟାରେ ପ୍ରଥମ ସୋପାନ ହେଲା ଦ୍ୱାର ଫିଟା ନୀତି ଏହା ଏକ ଅଲୌକିକ ଏହି ଦ୍ୱାର ଫିଟା ନୀତି ପ୍ରାୟ ତ ଜାଣିନାହାନ୍ତି କେତେକ ମହାପ୍ରଭୁ ଏଇଠି ମୋ ସମ୍ମୁଖରେ ଅଛନ୍ତି ତେଣୁ ମୁଁ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦ୍ୱାରଫିଟା ନୀତି ଆପଣଙ୍କ ପାଖରେ ବ୍ୟାଖ୍ୟା କରୁଛି ପ୍ରଥମେ ଆମର ଭିତର୍ଚ୍ଛ ମହାପାତ୍ରେ ପ୍ରଥମ ସେବକ ସେ ଯେତେବେଳେ ଆସିବେ ସିଂହଦ୍ୱାର ତାଙ୍କ ଆସିବା ପରେ ଖୋଲାଯାଇଥାଏ ସିଂହଦ୍ୱାର କେବଳ ଖୋଲାଯାଇଥାଏ ମହା ଆମର ଭିତର୍ଚ୍ଛ ମହାପାତ୍ର ଆସିବା ପରେ ଏବଂ ସିଂହଦ୍ୱାର ଖୋଲିବା ପରେ ଅନ୍ୟ 4 ଗୋଟି ଦ୍ୱାର ଆମର ଖୋଲାଯାଏ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ପଶ୍ଚିମ ଦ୍ୱାର 4 ଗୋଟି ଦ୍ୱାର ଭିତରଚ ମହାପାତ୍ର ଆସିବା ପରେ ଭକ୍ତମାନେ ଭିତରେ ପ୍ରବେଶ କରନ୍ତି କିନ୍ତୁ
ନାଟମଣ୍ଡପ ଏବଂ ଜଗମୋହନକୁ ସଂଯୁକ୍ତ କରିଥିବା ଜୟବିଜୟ ଦ୍ୱାର ସେ ବନ୍ଦ ଥାଏ। ସେଠି ଆମର ପାଞ୍ଚ ଜଣ ସେବକଙ୍କର ଉପସ୍ଥିତି ନିଶ୍ଚିତ, ଯଥା ଭିତରଛ ମହାପାତ୍ରେ, ପାଳିଆ ମେକାପ, ବଡ଼ଦ୍ୱାର ପ୍ରତିହାରୀ, ଅଖଣ୍ଡ ମେକାପ, ପାଳିଆ ମୁଦୁଲି। ଏ ପାଞ୍ଚ ଜଣ ସେବକ ଯେପର୍ଯ୍ୟନ୍ତ ଉପସ୍ଥିତ ହୋଇନଥିବେ ସେତେବେଳେ ଯାଏ ଆମେ ଜୟବିଜୟ ଦ୍ୱାର ଖୋଲିପାରିବୁ ନାହିଁ। ତେବେ ପ୍ରଥମେ ଭିତର୍ଛ ମହାପାତ୍ର ଏବଂ ଅନ୍ୟ ଚାରିଜଣ ସେବକ ଆସିବା ପରେ ସେଠାରେ ଭିତର୍ଛ ମହାପାତ୍ର ଜୟବିଜୟ ଦ୍ୱାର ଉଦ୍ଦେଶ୍ୟରେ ପାଳିଆ ପ୍ରତିହାରୀକୁ କୁହନ୍ତି, ମୁଦ ଖୋଲ। ତା ମାନେ ପୂର୍ବ ରାତ୍ରରୁ ମାଟି ମୁଦ ଦିଆଯାଇଥିବ। ଜୟବିଜୟ ଦ୍ୱାରର ଦୁଇଟା ଯେଉଁ ଅଛି ଆମର ଶିକୁଳି, ସେଇଟାରେ ଗୋଟେ ମାଟି ମୁଦ ଦିଆଯାଇଥିବ ଏବଂ ତାଲା ପଡ଼ିଥିବ। ମୁଦ ଖୋଲ ପାଳିଆ ପ୍ରତିହାରୀ ଏବଂ ଚାବି ଖୋଲ ପାଳିଆ ମୁଦୁଲି। ତାପରେ ଆମେ ତାଙ୍କର ନିର୍ଦ୍ଦେଶ ପାଇବା ପରେ ପୂର୍ବ ରାତ୍ରର ଯେଉଁ ଥିବ ମୁଦ ତାକୁ ପରଖିକିରି ଠିକ୍ ଅଛି କି ନାହିଁ ତାକୁ ପରଖିକିରି ଆମେ ମୁଦ ଖୋଲିବୁ, ପାଳିଆ ମୁଦୁଲି ଚାବି ଖୋଲିବେ। ତାପରେ ଆମେ କିଳିଣୀ ଖୋଲିକିରି ଗୋଟେ ଦ୍ୱାର କେବଳ ମହାପ୍ରଭୁଙ୍କର ଜୟବିଜୟ ଦ୍ୱାରର ଡାହାଣ ପଟ ଦ୍ୱାରଟା କେବଳ ଖୋଲିକିରି ଭିତରକୁ ପ୍ରବେଶ କରିବୁ ପାଞ୍ଚ ଜଣ ଯାକ। ତାପରେ ପୁଣି ମନ୍ଦିରରୁ ଦ୍ୱାର ଦେଇଦେବୁ। ସେ ଭିତରେ ଲାଇଟ୍ ନଥିବ, ସମ୍ପୂର୍ଣ୍ଣ ଅନ୍ଧକାର। ସେଇ ଅନ୍ଧାର ଭିତରେ ଆଜିର ଦୁନିଆରେ ବି, ଆଜିର ସମୟରେ ବି, ସେ ସମୟରେ ଅନ୍ଧାର ଥାଏ, ବର୍ତ୍ତମାନ ବି ଅନ୍ଧାର ଅଛି। ସେତେବେଳେ ଅଖଣ୍ଡ ମେକାପ ଆମକୁ ଦେବ ଗୋଟେ ଦୀପ, ସେଠି ଆମେ ସେଇଟାକୁ ଧରିକିରି ଭିତର ଶୋଧ କରିବୁ, କାଳେ ଜଗମନ ଭିତରେ କ'ଣ କେଉଁଠି କ'ଣ ପଡ଼ିଥିବ କ'ଣ ନାହିଁ ତାକୁ ଆମେ ଶୋଧ କରିବୁ। ଶୋଧ କରିବା ପରେ ତାପରେ ଭିତର୍ଛ ମହାପାତ୍ର ଏବଂ ମେକାପ ଏବଂ ଅନ୍ୟାନ୍ୟ ସେବକଙ୍କୁ, ଯେଉଁ ପାଞ୍ଚ ଜଣ ସେବକ ଆମକୁ ପୁନଃ ଜୟବିଜୟ ଦ୍ୱାର ପାଖରୁ କଳାହାଟ ଦ୍ୱାର ପର୍ଯ୍ୟନ୍ତ ଯିବୁ। କଳାହାଟ ଦ୍ୱାର ଯେଉଁଟା ଆପଣମାନେ ଜାଣିଥିବେ, ଯେଉଁଟାକି ଭିତର ଗମ୍ଭୀରାର ଉପର ଦ୍ୱାରଟାକୁ କୁହନ୍ତି କଳାହାଟ ଦ୍ୱାର, ଯାହାକି ବର୍ତ୍ତମାନ ବି ସେଇଟା ବନ୍ଦ ଥିବ, ସେତେବେଳେ ଯାଏଁ ବନ୍ଦ ଥିବ। ଯେମିତି ଜୟବିଜୟ ଦ୍ୱାର ଖୋଲା ପୂର୍ବରୁ ଭିତର୍ଛ ମହାପାତ୍ରଙ୍କ ନିର୍ଦ୍ଦେଶ ଦେଇଥାନ୍ତି, ମୁଦ ଖୋଲ ପାଳିଆ ପ୍ରତିହାରୀ ଏବଂ ଚାବି ଖୋଲ ପାଳିଆ ମୁଦୁଲି, ସେହିପରି ଆମର ସେହିପରି କହିବେ ଆମେ ମୁଦ ଖୋଲିବୁ ଏବଂ ପାଳିଆ ମୁଦୁଲି ଚାବି ଖୋଲିବ। ଅଳ୍ପ ଦ୍ୱାର ମେଲା ରଖି ଟିକେ ଜଷ୍ଟ ମେଲା ହେବ। ମେଲା ହେଲା ପରେ ଯେଉଁ ପୂର୍ବ ରାତ୍ରରୁ ତିନି ଗୋଟି ରତ୍ନ ପଲଙ୍କରେ ଯେଉଁ ମହାପ୍ରଭୁ ନିଦ୍ରା ଯାଇଥିବେ, ଶୟନ କରିଥିବେ, ତାଙ୍କୁ ଆମେ ଉଠେଇବୁ, ଉଭା କରିବୁ ରତ୍ନ ସିଂହାସନ ଉପରେ। ସେ ସମୟର ଯେଉଁ ଆମେ ମଣିମା ଡାକ ଦେଉ, ଆପଣମାନେ ଅନ୍ୟ ସମୟରେ ଚନ୍ଦନ ଲାଗି ସମୟରେ ଅନ୍ୟ ସମୟରେ ମଣିମା ଡାକ ଶୁଣିଥିବେ, କିନ୍ତୁ ସେହି ସମୟର କଳାହାଟ ଦ୍ୱାରର ମଣିମା ଡାକିବା କେବେ ଆମେ ଆପଣ ଶୁଣିପାରିନଥିବେ, କାରଣ ସେଇଟା ଭିତରେ ଗୋପନରେ ହୁଏ। ମୋର କହିବାର କଥା ନୁହେଁ, ଯଦିଓ ତଥାପି ମହାପ୍ରଭୁ ଏଠି ଅଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ମୁଁ ପଦେ ଦ୍ୱିପଦ ତା ଦେହରୁ କହୁଛି। ପଦ ଶୁଣିଲି, ଅନ୍ୟ ଜିନିଷ ସମସ୍ତ ଶେଷ କରିବା ମୋ ପକ୍ଷରେ ମହାପ୍ରଭୁଙ୍କ ସମ୍ମୁଖରେ ବୋଲି କହିଦେଉଛି, ଅନ୍ୟମାନେ ମୁଁ କହିପାରୁନି। ତେଣୁ ଧନ୍ୟବାଦ ସମସ୍ତଙ୍କୁ।
जय जगन्नाथ जय जगन्नाथ जय महाप्रभु।